ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, କିଏ ଯଦି ବୁଝିପାରୁଥିବ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଆଜି ଯାକେ ବୁଝିପାରୁନି, ଓଡ଼ିଶା ଡ୍ରାଇଭର ମହାସଂଘ ପଛରେ ଯେଉଁ ଭାଇମାନେ ଲାଗିଛନ୍ତି ବା ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଅଜୁ ଭାଇ ନେଇଗଲେ, ଖାଇଗଲେ, ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିଗଲା, ଓଡ଼ିଶା ଡ୍ରାଇଭର ମହାସଂଘ ଛିଣ୍ଡିଗଲା, ଓଡ଼ିଶା ଡ୍ରାଇଭର ମହାସଂଘ ପଇସା ଖାଇକିରି ଯାହା କିଛି ଇତ୍ୟାଦି ଇତ୍ୟାଦି ଅନେକ କଥା କହୁଛନ୍ତି। 510 ଆନୁଆଲ ଆକ୍ଟିଭେସନ କରିକିରି ଓଡ଼ିଶା ଡ୍ରାଇଭର ମହାସଂଘ ଏତେ କୋଟି, ଏତେ ଲକ୍ଷ, ଯାହା କିଛି କହୁଛନ୍ତି, ମୁଁ ସେଇ ଭାଇମାନଙ୍କ କଥା ଏପର୍ଯ୍ୟନ୍ତ ବୁଝିପାରୁନି। କହୁଥିବା ଭାଇମାନେ ଯୋଉଠି ଥିଲେ, ପ୍ରାୟ 3 ବର୍ଷ ହେଲା ମୁଁ ଦେଖୁଛି, 2.5 ବର୍ଷ ପାଖାପାଖି ସେଇଠି ଅଛନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ଯାହାକୁ ଆପଣମାନେ କହୁଛନ୍ତି ଆପଣଙ୍କ ଭାଷାରେ ମୁଣ୍ଡି ବା ଅଜୁ ମାଣ୍ଡୁଲି କିଏ କହୁଛନ୍ତି କି ପ୍ରଶାନ୍ତ ମାଣ୍ଡୁଲି କିଏ କହୁଛନ୍ତି, ଆପଣମାନଙ୍କ ଭାଷାରେ ସେଇ ଓଡ଼ିଶା ଡ୍ରାଇଭରର ମହାସଂଘର ମୁଣ୍ଡି ରାଜ୍ୟ ସଭାପତିରୁ ଆଜି ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର ସଭାପତି ହେଇପାରିଲେ, କିନ୍ତୁ ଆପଣଙ୍କର ରୁମ ତ କାହିଁ ଟିକେ ହଲୁନି? କାହିଁ ଉନ୍ନତିର ପଥ ତ ଏପର୍ଯ୍ୟନ୍ତ କିଛି ଦେଖିବାକୁ ମିଳିନି। ଯୋଉଠି ତ ବୋଧେ ସେଇଠି କହି କହିକିରି ତମେ ମାନେ ଯୋଉଠି ସେଇଠି, କିନ୍ତୁ ସହି ସହିକିରି ଜଣେ ଲୋକ ଉଠି ଉଠି ଚାଲିଛି। ମାନେ ଓଡ଼ିଶାରେ ଯୋଉ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଓଲା, ସେମାନେ ଅନ୍ଧଭକ୍ତ ଆପଣମାନଙ୍କ ଭାଷାରେ। ଆମେମାନେ କିଛି ବୁଝିପାରୁନୁ, ଆପଣମାନେ ବହୁତ ବୁଝିଛନ୍ତି, ବହୁତ ବୁଝଉଛନ୍ତି। କିନ୍ତୁ ଅଲ୍ ଇଣ୍ଡିଆରେ କ'ଣ ଯେତେ ଡ୍ରାଇଭର ଅଛନ୍ତି, ଆପଣମାନଙ୍କ ଭାଷାରେ କ'ଣ ସମସ୍ତେ ଅନ୍ଧଭକ୍ତ? ତମେ ମାନେ ଏକୁଟିଆ ଆଖି ଥିଲା ଭକ୍ତ? ଜୟ ଜଗନ୍ନାଥ।